ଓଡ଼ିଆ ସଂଗ୍ରାମୀଙ୍କ କାହାଣୀ ଦେଖିବ ସାରା ବିଶ୍ୱ। ଇଂରେଜ ଶାସନ ବିରୋଧରେ କିଭଳି ଲଢ଼ିଥିଲେ ବୀର ଓଡ଼ିଆ। ଫିଲ୍ମ ଫ୍ରାଇଡେରେ ପରଦାକୁ ଆସିଲା ଓଡ଼ିଆ ଚଳଚ୍ଚିତ୍ର ମହର୍ଷି। ବ୍ରିଟିଶଙ୍କ ବିରୋଧରେ ଲଢ଼େଇ କରି ପ୍ରଥମ ଶହୀଦ ହୋଇଥିଲେ ସ୍ୱାଧୀନତା ସଂଗ୍ରାମୀ ଜୟରାଜଗୁରୁ। ସେହି ଓଡ଼ିଆ ସଂଗ୍ରାମୀଙ୍କ କାହାଣୀକୁ ନେଇ ରିଲିଜ ହୋଇଛି ଫିଲ୍ମ ମହର୍ଷି। କଟକ ବୃନ୍ଦାବନ ଟକିଜ୍‌ରେ ରିଲିଜ ହୋଇଥିବା ଏହି ଫିଲ୍ମକୁ ମିଳିଛି ଭଲ ରେସ୍ପନ୍ସ। ଏଥିରେ ଜୟରାଜଗୁରୁଙ୍କ ଭୂମିକାରେ ଚନ୍ଦନଙ୍କର ନଜର ଆସିଥିବା ବେଳେ ରାଜା ମୁକୁନ୍ଦଦେବ ଦ୍ୱିତୀୟଙ୍କ ଭୂମିକାରେ ଅଭିନୟ କରିଛନ୍ତି ଶ୍ରୀକୁମାର ମୁକେଶ। ଫିଲ୍ମ ରିଲିଜ ଅବସରରେ ଷ୍ଟାରକାଷ୍ଟକୁ ଦେଖିବାକୁ ଦର୍ଶକଙ୍କ ଭିତରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା। ଦୁଇ ବର୍ଷର ଆଜି ଅପେକ୍ଷାର ଅନ୍ତ ଘଟିଛି ଏବଂ ଆମେ ଯେଉଁ ଏତେ ପରିଶ୍ରମ କରିଥିଲୁ ପୁରା ଟିମ୍, ସେ ଫାଇନାଲି ସେ ପ୍ରଡ଼କ୍ଟଟା ଆମେ ଆଜି ଆକ୍ରସ୍ ଓଡ଼ିଶା ସବୁ ଥିଏଟର୍ସ ରିଲିଜ୍ କରିଛୁ ଏବଂ ବହୁତ ସୁନ୍ଦର ଲାଗୁଛି। ଲୋକଙ୍କ ରେସ୍ପନ୍ସ ଦେଖିକି ବହୁତ ଖୁସି ହେଉଛି ମୁଁ। ବହୁତ ନିଆରା ଏକ୍ସପିରିଏନ୍ସ ଏବଂ ସବୁ ଦର୍ଶକମାନଙ୍କୁ ମଧ୍ୟ ଅନୁରୋଧ କରିବି ଯେ ଆପଣମାନେ ମଧ୍ୟ ନିଜ ଫ୍ୟାମିଲି ନିଜ ପିଲାଛୁଆଙ୍କୁ ଧରିକି ଆସିକି ସିନେମାଟିକୁ ଦେଖନ୍ତୁ ଏବଂ ନିଜ ମାଟିର ଗୌରବମୟ ଇତିହାସ ବିଷୟରେ ଜାଣନ୍ତୁ। ଏବଂ ଆମେ ଚେଷ୍ଟା କରିଛୁ ଯେ 250 ବର୍ଷ ପୁରୁଣା କାହାଣୀକୁ ଗୋଟେ ଏବେକାର ଟେକ୍ନୋଲୋଜି ୟୁଜ୍ କରିକି ନୂତନତ୍ୱ ଦେବା ପାଇଁ, ସେଥିପାଇଁ ମୁଁ ଆଶା କରୁଛି ଯେ ଲୋକମାନଙ୍କ ଦ୍ୱାରା ଏହା ନିଶ୍ଚିତ ଆଦୃତ ହେବ। ମହର୍ଷି ସିନେମା ଓଡ଼ିଶାର ପ୍ରଥମ ଐତିହାସିକ କାହାଣୀ, ଯେଉଁଟା ଇତିହାସର କଥା କହିବ, ଯେଉଁଟା ଲୋକଙ୍କୁ ଇତିହାସର ପରିଚୟ ଦେବ ଏବଂ ଇତିହାସ ଯେଉଁଟା ଆପଣ ସାହିତ୍ୟ ବହିରେ ଯେଉଁ କଥା ପଢ଼ିଥିଲେ ସେ କଥାଟାକୁ ଆପଣ ଅନ୍ସ୍କ୍ରିନ୍ରେ ବାକି ସାମ୍ନାରେ ଦେଖିବେ ବଡ଼ ପରଦା। ଫିଲ୍ମଟି ଓଡ଼ିଶାର 38 ହଲ୍ରେ ରିଲିଜ ହୋଇଛି। ଫିଲ୍ମର ଅଧିକାଂଶ ସୁଟିଂ ସେଟ୍ VFX ଗ୍ରାଫିକ୍ସରେ କରାଯାଇଛି। ଫିଲ୍ମର ପ୍ରଯୋଜନା ଏବଂ ଚିତ୍ରନାଟ୍ୟ ନିର୍ଦ୍ଦେଶନା ଭାର ପ୍ରଦୀପ କୁମାର ସାହୁ ସମ୍ଭାଳିଥିବା ବେଳେ କାହାଣୀ ଲେଖିଛନ୍ତି ପୁଷ୍ପିତା ଶୁକ୍ଳ। ଗୋଟେ ନାରୀ, ଝିଅ, ମା, ଭଉଣୀ ସବୁକିଛି, ଗୋଟେ ମା ହୋଇ ଆପଣଙ୍କ ବୋହୂକୁ ଏମିତି ରାତି ଅନ୍ଧାରରେ ଛାଡ଼ିଦେଲେ କେମିତି? ଏମିତି ଅନ୍ଧାର ରାତିରେ ଆପଣ ନିଜ ଝିଅକୁ ଏମିତି ଘରୁ ବାହାର କରିଦେଇପାରିବେ? ଗୀତ ନିର୍ମଳ ନାୟକ ଲେଖିଥିବା ବେଳେ ସଙ୍ଗୀତରେ ସଜାଇଛନ୍ତି ମଳୟ ମିଶ୍ର। ଫିଲ୍ମରେ ଅନ୍ୟାନ୍ୟ ଚରିତ୍ରରେ ନଜର ଆସିଛନ୍ତି ଶ୍ରୀତମ ଦାସ, ଚୌଧୁରୀ ବିକାଶ ଦାସ, ଜୀବନ ପଣ୍ଡା, ଦେବୀ ବାରିକ। ଆପଣମାନଙ୍କ ଜରିଆରେ ମୁଁ ଆଜି ଏତେ ଖୁସି ଲାଗୁଛି। ଏ ସିନେମା ଆଜି ଗୋଟେ ଓଡ଼ିଶା ଇତିହାସରେ ଗୋଟେ ରିଭଲ୍ୟୁସନ୍ ଷ୍ଟାର୍ଟ କରିବାକୁ ଯାଉଛି। ପ୍ରଥମ ଥର ପାଇଁ VFX ଓଡ଼ିଶାରେ, ଓଡ଼ିଶା ସିନେମା ଇଣ୍ଡଷ୍ଟ୍ରି ଟୋଟାଲ ସିନେମା VFX। ଆପଣ ଆଗରୁ ତ ବହୁତ ସିନେମା ଦେଖିଥିଲେ କିନ୍ତୁ ଏ ସିନେମା ଆଜି ଆମର ଗୋଟେ ଇତିହାସ ସୃଷ୍ଟି କରିବାକୁ ଯାଉଛି। ବହୁତ ଖୁସି ଲାଗୁଛି, ମୁଁ ସେ ଚରିତ୍ର ଗୋଟେ ଭାଗ ହେଇଥିବାରୁ, ଏ ସିନେମାର ଗୋଟେ ଭାଗ ହେଇଥିବାରୁ ମୁଁ ଗୋଟେ ବହୁତ ଖୁସି ଲାଗୁଛି। ଆମେ ଓଡ଼ିଆ ଫିଲ୍ମର ଅବସ୍ଥା ଯାହା ଏଠି ଆଜି ଯେଉଁ ଷ୍ଟୋରି ଚାଲିଛି, ତେଣୁକରି ଲୋକମାନେ ମୁହଁ ଫେରାଇ ନେଉଛନ୍ତି ଆମ ଓଡ଼ିଆ ସିନେମା ଉପରୁ, ତେଣୁକରି ଆମେ ପ୍ରୟାସ କଲୁ କି କିଛି ନୂଆ ଦେବା ପାଇଁ। ଯେଉଁ ଟେକ୍ନୋଲୋଜି ପ୍ରଥମେ ଓଡ଼ିଶାରେ ଆରମ୍ଭ କରାହେଲା VFX ଟେକ୍ନୋଲୋଜି, ଆଉ ତାପରେ ଆମର ଇତିହାସକୁ ନେଇକରି ଶାନ୍ତ ଥିଲେ ସୃଷ୍ଟି ଶାନ୍ତ ଆଗକୁ ଏହି ଫିଲ୍ମ 5 ଭାଷାରେ ରିଲିଜ କରିବାକୁ ଲକ୍ଷ୍ୟ ରଖିଛି ସଂସ୍ଥା। ଓଡ଼ିଆ ସ୍ୱାଧୀନତା ସଂଗ୍ରାମକୁ ନେଇ ଏଭଳି ଏକ ଭିନ୍ନ ଚଳଚ୍ଚିତ୍ର ସମସ୍ତଙ୍କୁ ପସନ୍ଦ ଆସିବ ବୋଲି ଆଶା ରଖିଛି ପ୍ରଯୋଜନା ସଂସ୍ଥା। କଟକରୁ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।